କୋଶିଳା ଶାଗକୁ ଆମେ ଯେବେ ବି ଘରକୁ ଆଣିଥାଉ ସବୁବେଳେ ତାର ଭଜା କିମ୍ବା ତରକାରୀ ବନେଇଥାଉ। କିନ୍ତୁ ଆଜି ଆମେମାନେ ସେଇ କୋଶିଳା ଶାଗକୁ ବିନା ପିଆଜ ରସୁଣରେ ତାର ଶାଗ ମୁଗ ବନେଇବା। ଆଉ ଏଇ ଶାଗ ମୁଗରେ ମନ୍ଦିର ଭଳି ସ୍ୱାଦ ଏବଂ ବାସ୍ନା ଆଣିବା ପାଇଁ ଆଜି ମୁଁ ଆପଣମାନଙ୍କ ସହିତ ଗୋଟିଏ ସ୍ପେଶାଲ ମସଲାର ରେସିପି ସେୟାର କରିବି। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଫାଳେ କଖାରୁର ଚୋପାକୁ ଛଡ଼େଇ ନେଇଛି ଆଉ ଏଇଭଳି ଭାବରେ ବଡ଼ ବଡ଼ ପିସେସ୍ରେ କାଟିକି ରଖିଛି। ତା ସହିତ ଗୋଟେ ବଡ଼ ସାଇଜ୍ ଆଳୁର ଚୋପା ଛଡ଼େଇକି ଏଇଭଳି କ୍ୟୁବ୍ ସାଇଜ୍ର ଛୋଟ ଛୋଟ ମଧ୍ୟ କାଟିକି ରଖିଛି। ତା ସହିତ ଏଇଠି ଦେଖନ୍ତୁ, ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ସାରୁ, ସାରୁର ଚୋପା ଛଡ଼େଇକି ଏଇଭଳି ଭାବରେ ବଡ଼ ବଡ଼ ପିସେସ୍ରେ କାଟିକି ରଖିଛି। ଆଉ ତା ସହିତ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ, ବାଇଗଣକୁ ମଧ୍ୟ ପାଣିରେ ଧୋଇକି ଏଇଭଳି ବଡ଼ ବଡ଼ ପିସେସ୍ରେ କାଟିକି ରଖିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇ ଗିନାରେ ଅଧ ଗିନା ପାଖାପାଖି ନେଇଛି ମୁଗ ଡାଲି। ଆପଣ ଚାହିଁଲେ ଦେଶୀ ମୁଗ ଡାଲି ମଧ୍ୟ ନେଇପାରିବେ। ତା ସହିତ ମୁଁ ଏଇଠି ନେଇଛି ଗୋଟେ ବିଡ଼ା କୋଶିଳା ଶାଗ, ଯାହାକୁ କି ଭଲ ଭାବରେ ଧୋଇକି ଏମିତି ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ କାଟିକି ରେଡ଼ି କରି ନେଇଛି। ଏଇଠି ଆପଣ ଶାଗକୁ ଛାଡ଼ିଦେଲେ ବାକି ଯେଉଁ ସବୁ ପରିବା ଆପଣଙ୍କୁ ପସନ୍ଦ ନୁହେଁ ସେଇଟାକୁ ସ୍କିପ୍ କରିପାରିବେ, ଆଉ ଯେଉଁ ପରିବା ଆପଣଙ୍କୁ ପସନ୍ଦ ସେଇଟାକୁ ଆଡ଼୍ କରିପାରନ୍ତି। ଏବେ କ'ଣ କରିବା ନା, ଆମେ ଗୋଟେ କଡ଼େଇ ଗରମ କରିନେବା, ଆଉ ସେଇ କଡ଼େଇରେ ଆମେ ରଖିଥିବା ମୁଗ ଡାଲିକୁ ଦେଇଦେବା। ଯେହେତୁ ଏଇଠି ମୁଁ କଞ୍ଚା ମୁଗ ଡାଲି ନେଇଛି ସେଥିପାଇଁ ଆକୁ ଟିକିଏ ଭାଜୁଛି। ଆପଣ ଯଦି ଦେଶୀ ମୁଗ ଡାଲି ନେଇଥିବେ ତେବେ ତାହାକୁ ଭାଜିବା ଦରକାର ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ୟାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିନେବା। ମୁଗ ଡାଲିର କଲର୍ ଚେଞ୍ଜ କରିବାର ନାହିଁ, ବାସ୍ ସେମିତି ହାଲକା ଟିକିଏ ବାସ୍ନା ଆସିବ ସେହି ସମୟ ପର୍ଯ୍ୟନ୍ତ ଆମେ ମୁଗ ଡାଲିକୁ ଭାଜିନେବା। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ମୁଗ ଡାଲି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏହାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ଏପଟେ ସେଇ ସେମ୍ କଡ଼େଇରେ ଆମେ ଏଥିରେ ଦେଇଦେବା 2-3 ଗ୍ଲାସ୍ ପାଖାପାଖି ପାଣି। ଆପଣ ଯେତିକି ପରିବା ଏବଂ ମୁଗ ଡାଲି ନେଇଥିବେ ସେହି ହିସାବରେ ପାଣିକୁ ଦେଖିକି ଦେବେ। ମୁଁ ଏଇ ଗ୍ଲାସ୍ରେ 3 ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ଆମେ ଭାଜିକି ରଖିଥିବା ମୁଗ ଡାଲିକୁ ଭଲ ଭାବରେ ଟିକିଏ ଧୋଇନେବା। ଯେହେତୁ ଆମେ ଡାଲିକୁ ଧୋଇନଥିଲେ ଭାଜିଛେ, ସେଥିପାଇଁ ସଫା ପାଣିରେ 3-4 ଥର ଦେଖନ୍ତୁ ଏଠି ମୁଁ ଧୋଇକି ନେଇ ଆସିଛି। ତାପରେ ଏଇ ଡାଲିକୁ ଆମେ ଏଇ ପାଣିରେ ଦେଇଦେବା। ଦେଇସାରିଲା ପରେ ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ପୁରା ତରକାରୀରେ ଯେତିକି ଲୁଣ ବ୍ୟବହାର କରିବା କଥା ମୁଁ ଏଇ ଷ୍ଟେଜ୍ରେ ହିଁ ଦେଇଦେଇଛି। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ୟାକୁ ଟିକିଏ ଭଲ ଭାବରେ ମିଶାଇ ନେବା। ତାପରେ କଭର୍ କରିକି ମାତ୍ର ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ପାଖାପାଖି ଗୋଟେ ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି। ଆଉ ଦେଖିପାରୁଥିବେ ଡାଲି ଆମର ଭଲ ଭାବରେ ଫୁଟି ଆସିଲାଣି। ଆଉ ଦେଖିପାରୁଥିବେ ଡାଲି ଗୁଡ଼ାକ ଯେଉଁ ଆମର ମୁଗ ଡାଲି ଥିଲା ସେଇଟା ଟିକିଏ ବତୁରିବା ବା ସିଝିବା ଷ୍ଟାର୍ଟ ହୋଇଗଲାଣି। ଯେତେବେଳେ ଏଇଭଳି ଭାବରେ ଡାଲି ସିଝି ଆସିବ, ଆମେ ଏଥିରେ କାଟିକି ରଖିଥିବା ସବୁ ପରିବାକୁ ଦେଇଦେବା। ବାଇଗଣକୁ ବି ମୁଁ ଏଇ ଷ୍ଟେଜ୍ରେ ହିଁ ଦେଇଛି, ବାଇଗଣକୁ ଅଲଗା ଦେବା କିଛି ଆବଶ୍ୟକ ନାହିଁ। ପରିବା ଦେଇସାରିଲା ପରେ ଆକୁ ଟିକିଏ ଭଲ ଭାବରେ ମିଶାଇ ନେବା। ତାପରେ ଏହାକୁ କଭର୍ କରିକି ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ପରିବା ଏବଂ ଡାଲି ଭଲସେ ସିଝିଯିବ। ଆଉ ଆସନ୍ତୁ ଆମେ ଗୋଟେ ଅଲଗା ପ୍ରିପାରେସନ୍ କରିନେବା। ମସଲା ଗୁଣ୍ଡ ପ୍ରିପେୟାର୍ କରିବା ପାଇଁ ମୁଁ ଆଉ ଏକ ପ୍ୟାନ୍ ଗରମ କରିନେଇଛି। ଆଉ ସେଇ ପ୍ୟାନ୍ରେ ଦେଇଦେଉଛି 2 ଚାମଚ ପଞ୍ଚୁଫୁଟଣ। ହଁ ଆଜ୍ଞା, ପଞ୍ଚୁଫୁଟଣ। ପଞ୍ଚୁଫୁଟଣର ଫ୍ଲେଭର୍ଟା ଏଇ ରେସିପିରେ ବହୁତ ବଢ଼ିଆ ଆସିଥାଏ। ତା ସହିତ ଦେଇଦେବା 2 ଶୁଖିଲା ଲଙ୍କା। ଆଉ ଲୋ ଫ୍ଲେମ୍ରେ ୟାକୁ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜିନେବା, ଯେମିତି ମେଥି ଏବଂ ଫୁଟଣ ଭଲସେ ଫୁଟିଯିବ ଆଉ ଶୁଖିଲା ଲଙ୍କା ଭଲ ଭାବରେ ଭାଜି ହୋଇଯିବ। ୟାକୁ ବେଶୀ ପୋଡ଼ିଦେବେ ନାହିଁ, ନହେଲେ ପିତା ଲାଗିବ। ଯଦି ଆପଣ ଓଷା ବ୍ରତରେ ସୋରିଷ ଖାଉନଥିବେ ତେବେ ଆପଣ ଏଇଠି ସୋରିଷକୁ ସ୍କିପ୍ କରିନେବେ। କଳା ଜିରା, ମେଥି, ପାନମଧୁରୀ, ଗୋଟା ଜିରା ଏବଂ ଶୁଖିଲା ଲଙ୍କାକୁ ଭାଜିନେବେ। କିନ୍ତୁ ମୋ ଜାଣିବାରେ ଅଧିକାଂଶ ଲୋକ ବେସର ଖାଇଥାନ୍ତି, କାହିଁକିନା ପୁରୀ ଜଗନ୍ନାଥ ମନ୍ଦିରରେ ବି ବେସର ଭୋଗ ଲାଗିଥାଏ। ଏଇଠି ଦେଖନ୍ତୁ, ଏହି ସବୁ ମସଲା ଭଲ ଭାବରେ ଫୁଟିକି ଭାଜି ହୋଇଗଲାଣି। ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ୟାର ଗୋଟେ ଫାଇନ୍ ପାଉଡ଼ର ବନେଇନେବା। ଏପଟେ ଦେଖନ୍ତୁ, ଡାଲି ଏବଂ ପରିବାକୁ ଫୁଟିବାର ପାଖାପାଖି 10 ମିନିଟ୍ ହୋଇଗଲାଣି। ଆଉ 10 ମିନିଟ୍ ଭିତରେ ଡାଲି ସବୁ ପରିବା ଭଲସେ ସିଝିଯାଇଛି। ଆପଣ ଡାଲିକି ଦେଖିକି ହିଁ ଜାଣିପାରୁଥିବେ ଯେ ଡାଲି କେତେ ପରଫେକ୍ଟ ଭାବରେ ସିଝିଛି। ତା ସହିତ ଏଇଠି ମୁଁ ଆପଣମାନଙ୍କୁ ପରିବା ମଧ୍ୟ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ପରିବା ମଧ୍ୟ ସବୁ ଭଲ ଭାବରେ ସିଝିଯାଇଛି। ଡାଲି ଏବଂ ପରିବା ଏମିତି ସିଝିଗଲା ପରେ ଆମେ କାଟିକି ରଖିଥିବା କୋଶଳା ଶାଗକୁ ଦେଇଦେବା। ଏଇଠି ଆପଣ ଚାହିଁଲେ କୋଶଳା ଶାଗର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରନ୍ତି। ସବୁ ଶାଗକୁ ଦେଇସାରିଲା ପରେ ଆମେ ଏହାକୁ ହାଲକା ଟିକିଏ ମିଶାଇ ନେବା।
ସାଗରୁ ଆପଣ ଜାଣିଥିବେ କୋଶଳା ଶାଗରୁ ବହୁତ ଗୁଡ଼ିଏ ପାଣି ବାହାରିଥାଏ, ସେଥିପାଇଁ ଆମେ ୟାକୁ ଆଉ କଭର୍ କରିବା ନାହିଁ। ଆଉ କୋଶଳା ଶାଗଟା ବହୁତ ଜଲ୍ଦି ସିଝି ମଧ୍ୟ ଯାଇଥାଏ। ବିନା କଭର୍ରେ ହିଁ ଆମେ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ ଶାଗକୁ ଫୁଟିବାର 2 ମିନିଟ୍ ହୋଇଗଲାଣି, ଶାଗ ମଧ୍ୟ ଆମର ଭଲ ଭାବରେ ସିଝି ଯାଇଛି। କିନ୍ତୁ ଏଇଠି ଦେଖିପାରୁଥିବେ ଶାଗର ଏଠି କଲର୍ ଚେଞ୍ଜ ହୋଇନି। ଯଦି ଆମେ ୟାକୁ ଘୋଡ଼େଇକି ଫୁଟେଇବା ତାହେଲେ ୟାର କଲର୍ ଚେଞ୍ଜ ହୋଇଯିବ। ସେଥିପାଇଁ ବିନା କଭର୍ରେ ହିଁ ୟାକୁ ସିଝେଇ ନେବେ। ଏବେ ଶାଗ ବି ଆମର ସିଝିଗଲାଣି, ତାହେଲେ ଆସନ୍ତୁ ଆମ ତରକାରୀ ପାଇଁ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି, ଆଉ ପ୍ୟାନ୍ରେ ଦେଇଦେଉଛି ଗୋଟେ ଛୋଟ ଚାମଚ ଗୁଆ ଘିଅ। ଆପଣ ଚାହିଁଲେ ଡାଲଡା ଘିଅ ମଧ୍ୟ ନେଇପାରିବେ, ନହେଲେ ତ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଘିଅ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଅଧ ଚାମଚ ଦେଇଦେବା ସୋରିଷ ବା ବେସର, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗୋଟା ଜିରା, ଆଉ ତା ସହିତ ଦେଇଦେବା 2 ଶୁଖିଲା ଲଙ୍କା। ଗୋଟା ଜିରା ସୋରିଷ ଲଙ୍କା ଟିକିଏ ଭାଜି ହୋଇଗଲା ପରେ ଏଇଠି ଦେଖନ୍ତୁ ମୁଁ 1/2 ଇଞ୍ଚ ପାଖାପାଖି ଅଦାକୁ ଛେଚିକି ଏଥିରେ ଦେଇଦେଉଛି। ଅଦାର ଫ୍ଲେଭର ଏଥିରେ ବହୁତ ବଢ଼ିଆ ଆସିଥାଏ, ଆପଣ ଅଦାକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। କିନ୍ତୁ ମନେ ରଖନ୍ତୁ ଅଦାକୁ ଆପଣ ବିଲକୁଲ ବି ବେଶୀ ସମୟ ଭାଜିବେ ନାହିଁ, ମାତ୍ର 30 ସେକେଣ୍ଡ ପର୍ଯ୍ୟନ୍ତ ହିଁ ଭାଜିବେ। କାହିଁକି ନା ଅଦା ଯଦି ବେଶୀ ଭାଜି ହୋଇଯିବ ତାହେଲେ ତା'ର ଟେଷ୍ଟଟା ପିତା ଲାଗିବ। ଏଇ ଛୁଙ୍କ ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ୟାକୁ ଡାଇରେକ୍ଟ ନେଇକି ଆମ ଶାଗ ମୁଗ ଉପରେ ଦେଇଦେବା। ତା ସହିତ ଆମେ ଭାଜିକି ବନେଇଥିବା ପଞ୍ଚୁ ଫୁଟଣର ଗୁଣ୍ଡକୁ ଦେଇଦେବା। ଏଇ ଗୁଣ୍ଡ ଦେବା ଦ୍ୱାରା ଆପଣ ଦେଖିବେ ତରକାରୀରେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ, ଆପଣଙ୍କ ଘର ପୁରା ମହକି ଉଠିବ। ତା ସହିତ କିଛି ଫ୍ରେଶ୍ ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରା ଦେଇସାରିଲା ପରେ ୟାକୁ ଆମେ ଭଲ ଭାବରେ ଟିକିଏ ମିଶାଇ ନେବା। ଏଇଠି ଆପଣମାନଙ୍କୁ ଏଇଟା ଟିକିଏ ପତଳା ଲାଗୁଥିବ, କିନ୍ତୁ ଯେହେତୁ ଏଥିରେ ଆମେ ସାରୁ ଦେଇଛେ ଏଇଟା ଥଣ୍ଡା ହୋଇଗଲା ପରେ ପୁରା ବହଳିଆ ହୋଇଯିବ, ସେଥିପାଇଁ ଆପଣ ଟିକିଏ ଏକ୍ସଟ୍ରା ପାଣି ରଖିଥିବେ। ଆଉ ଯଦି ଆପଣ ୟାକୁ ବେଶୀ ଶୁଖିଲା କରିବାକୁ ଚାହୁଁଥିବେ ତେବେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବେ। ଏମିତିକା ଶାଗ ମୁଗକୁ ଆପଣମାନେ ଗରମ ଭାତ କିମ୍ବା ରୁଟି ପରଟା ସହିତ ମଧ୍ୟ ଖାଇପାରିବେ, କାହିଁକିନା ୟାକୁ ଆମେ ବେଶୀ ଶୁଖିଲା ବନେଇନେ। ତେବେ ଆପଣମାନେ ୟାକୁ ନିଶ୍ଚିନ୍ତ କୌଣସି ଅରୁଆ ବାରରେ ବନେଇକି ଖାଆନ୍ତୁ। ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ଆପଣଙ୍କ ମତାମତ ମୋ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ସେୟାର କରନ୍ତୁ। ଆଉ ଯଦି ରେସିପିଟି ପସନ୍ଦ ଆସିଛି ତେବେ ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।